ସମୟ ବଢ଼ିବା ସହିତ ଆନ୍ଦୋଳନ ମଧ୍ୟ ତୀବ୍ରତର ହେଉଛି। ମୋର ସହଯୋଗୀ ପ୍ରଭାସ ସିହ୍ନାଙ୍କୁ ଅନୁରୋଧ କରିବି ଟିକେ ଦୃଶ୍ୟ ଦେଖାଇବେ। ବର୍ତ୍ତମାନ ଇଏ ରହିଛି ତମାଣ୍ଡ ଛକର ଦୃଶ୍ୟ, ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଶତାଧିକ ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ଏକାଠି ହୋଇଛନ୍ତି ଏବଂ ପିକେଟିଂ କରାଯାଉଛି। ବିଭିନ୍ନ ଗାଡ଼ିକୁ ଅଟକାଯାଉଛି ଏବଂ ତାଙ୍କୁ ପଚରାଯାଉଛି ଯଦି ସେମାନେ କୌଣସି ଜରୁରୀକାଳୀନ ସେବା ଯେମିତିକି ଏକ୍ଜାମ ଡ୍ୟୁଟି କଥା କୁହନ୍ତୁ ବା କୌଣସି ପେସେଣ୍ଟ ବା ପରୀକ୍ଷାର୍ଥୀ ଏଭଳି ଭାବରେ ସାଧାରଣ ଲୋକ ଯଦି କୌଣସି ହଳଦିଆ ନମ୍ବର ପ୍ଲେଟ୍ ବ୍ୟବହାର କରୁଛନ୍ତି ବା କୌଣସି ଯାନ ପରିବହନ କରୁଛନ୍ତି ବା ଯେଉଁ ପରିବହନରେ ଯାଉଛନ୍ତି ସେମାନଙ୍କୁ ପଚରାଉଚରା କରାଯାଇ ଛଡ଼ାଯାଉଛି। ଏବଂ ଆଉ ଯେଉଁଗୁଡ଼ିକ ମାଲ ପରିବହନ ପାଇଁ ବିଶେଷ ଭାବରେ ଉଦ୍ଦିଷ୍ଟ, ବିଶେଷ କରି ଟ୍ରକ୍ କଥା କୁହନ୍ତୁ, ଆପଣ ଦେଖୁଛନ୍ତି ଟ୍ରକ୍ ଗୁଡ଼ିକ ବର୍ତ୍ତମାନ ଧାଡ଼ି ହୋଇ ରହିଛି ଏବଂ ରୋଡ଼କୁ ପୁରା ଉଭୟ ପାର୍ଶ୍ୱର ଯେଉଁ NH ରହିଛି ମୁଖ୍ୟ ଜାତୀୟ ରାଜପଥ ସେଗୁଡ଼ିକୁ ସେମାନେ ବନ୍ଦ କରିଛନ୍ତି। ଗୋଟେ ପ୍ରକାର କହିଲେ ଅତ୍ୟୁକ୍ତି ହେବନି ଏବଂ ବନ୍ଦ କରିବା ସହିତ ସେମାନେ ବିଭିନ୍ନ ଗାଡ଼ିକୁ ମଧ୍ୟ ପଚରାଉଚରା କରୁଛନ୍ତି ଯେ କ'ଣ କାମ ପାଇଁ ସେମାନେ ବାହାରିଛନ୍ତି। ଯଦି ବାହାରିଛନ୍ତି ତେବେ ଡ୍ରାଇଭର ମହାସଂଘର ଯେଉଁ ଆନ୍ଦୋଳନ ହେଉଛି ସେଥିରେ ସେମାନେ ଯୋଗ ଦେବେ କି ନାହିଁ, ଏଭଳି ଭାବରେ ଆପଣ ଦେଖୁଛନ୍ତି ଆନ୍ଦୋଳନ କେଉଁଭଳି ଭାବରେ ଚାଲିଛି। ସେମାନଙ୍କର ଯାହା ଲଗାତାର ଭାବରେ ଦାବି ରହିଥିଲା 10 ଦଫା ଦାବି, ସେ ଦାବିକୁ ନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ସେ ଆନ୍ଦୋଳନ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି। ଆମେ ଟିକେ ପ୍ରତିକ୍ରିୟା ନେବା, ଆମ ସହିତ ମହାସଂଘର କର୍ମକର୍ତ୍ତାମାନେ ରହିଛନ୍ତି। ମାଲବୁହା ଗାଡ଼ିକି ଅଟକିବା ହେଉଛି, କାରଣ ଯେହେତୁ ଆମେମାନେ ଯେହେତୁ 90% ପରିବହନ ଗାଡ଼ି ଯିଏକି ବଡ଼ ମାଲବୁହା ଗାଡ଼ି ଆମେ ସବୁ ଅଛୁ, ଯେହେତୁ ଆମେ ଯଦି ସେମାନଙ୍କୁ ସଂଗଠନକୁ ଆମ ଗ୍ରୁପରେ ସାମିଲ କରିଛୁ ଟ୍ୟାକ୍ସି ନମ୍ବର ପ୍ଲେଟ୍ ଗାଡ଼ିକି ମିଳିଲାନି, ଆମେ ବାହାରେ କରୁଛୁ ଯେ ବର୍ତ୍ତମାନ ଭୁବନେଶ୍ୱର ପବ୍ଲିକ କୌଣସି ହଇରାଣ କରିବାର ନାହିଁ, ସ୍କୁଲ ପିଲାଙ୍କୁ ହଇରାଣ କରିବାର ନାହିଁ, ଫାୟାର ଷ୍ଟେସନ ଗାଡ଼ିକି ହଇରାଣ କରିବାନି, ମେଡ଼ିକାଲ ଗାଡ଼ିକି ହଇରାଣ କରିବା ନାହିଁ, କୌଣସି ପବ୍ଲିକ ମାର୍କେଟିଂ ବାଇକ୍ ଧର ପ୍ରାଇଭେଟ ଗାଡ଼ି କାହାକୁ ହଇରାଣ କରିବାର ନାହିଁ। ନାଇଁ କାଲିଠୁ ଯେଉଁ କହିଲେ ଯେ କଥାଟି ସେ କଥାରେ ମୁଁ ଆଉଥରେ ଦୌଡ଼ୁଛି, ସେ ଟୁକୁନି ମ୍ୟାଡ଼ାମ ଯେଉଁ ଆମର ଅଛନ୍ତି ମାନ୍ୟବର ମନ୍ତ୍ରୀ, ଯିଏକି 4ଟା ବେଳେ ଉଚ୍ଚସ୍ତରୀୟ ବୈଠକ ହେଉଛି, ସେ ଏପର୍ଯ୍ୟନ୍ତ ଚାରିଟା ବେଳୁ ଉଚ୍ଚସ୍ତରୀୟ ବୈଠକ ଚାଲିଛି କି ଆମକୁ ମିଛ ପ୍ରତିଶ୍ରୁତି ହିଁ ଦିଆ ଚାଲିଛି ଯେ ଆମମାନଙ୍କୁ ନେଇକି ଯେ ଆମେ ରାଜ୍ୟକୁ ନେଇକି ଜିଲ୍ଲା, ଜିଲ୍ଲାକୁ ନେଇକି ବ୍ଲକ, ବ୍ଲକକୁ ନେଇ ସଦସ୍ୟ, ସେମାନେ ଆମ ଉପରେ ଗୋଟେ ରହୁଛନ୍ତି, ଅଭିମାନ କରି ରହୁଛନ୍ତି। ଏପର୍ଯ୍ୟନ୍ତ ହେଲାଣି ଟୁକୁନି ମ୍ୟାଡ଼ାମ ହେଉ କି ଆମର ବବି ବାବୁ ହେଉ କେହି କଥାବାର୍ତ୍ତା କରିନାହାନ୍ତି, ତାଙ୍କ ଉଚ୍ଚସ୍ତରୀୟ ବୈଠକ 4ଟା ବେଳୁ ଏପର୍ଯ୍ୟନ୍ତ ଚାଲିଛି, କୌଣସି ଡକରା ଆସିନି, କୌଣସି ଭାଇଚାରା ଆସିନି, ଆମକୁ କେବଳ ପୋଲିସ ତରଫରୁ ତାଗିଦ କରାହେଇଛି ଏତିକି ଦାବି। ସେଇ ଆଚ୍ଛା, ସେ 10ଟି ଦାବିରୁ ଯଦି ଆପଣଙ୍କୁ 2-3ଟି ଦାବି ଯେଉଁଗୁଡ଼ିକ ପ୍ରମୁଖ ଯେମିତିକି ସାମାଜିକ ନିରାପତ୍ତା, ବୀମା, ସଡ଼କ ସୁରକ୍ଷା ପାଇଁ ଯେଉଁ ଆପଣ ହଁ ଆମର ପ୍ରଥମ ପକ୍ଷ ହେଉଛି ଇନ୍ସୁରାନ୍ସ, ଯିଏକି ଡ୍ରାଇଭର ଯିଏକି ଗୋଟେ ଘରୁ ବାହାରିକି ଗଲେ ତାଙ୍କ ପିଲାଛୁଆ ଯେଉଁ ଭୟଭୀତ ହେଇକି ରହୁଛନ୍ତି ସେମାନେ ନିଜେ ଜାଣିପାରିବେ, ଟ୍ରାକିଂ ଦ୍ୱାରା ଜାଣିପାରିବେ ଯେ ଆମ ସ୍ୱାମୀ ଆମ ପିଲା ବାପା ମାନେ ଏଇ ଜାଗାରେ ଅଛନ୍ତି, ସୁରକ୍ଷାରେ ଅଛନ୍ତି, ଇନ୍ସୁରାନ୍ସ ପାଇଲେ ତାଙ୍କ ପରିବାର ସୁରକ୍ଷିତ ରହିବ। ଆଉ ଗୋଟେ ପରିବା ଯେ ଆମର ଯେଉଁ ପିଲା ଆମେ ଯେଉଁ ଏତେ ତ ମାନେ କ'ଣ କି ଆମେ ଏତେ ତ ଦରମା ପତ୍ର ପାଉନୁ ଯେ କି ଆମ ପିଲାଙ୍କୁ କେମିତି ସୁରକ୍ଷା ମିଳୁ, ପାଠପଢ଼ାରେ କିଛି ଛାଡ଼ ମିଳୁ, ଆମ ନିଜର ଗୋଟେ ପରିଚୟ ଦିଆଯାଉ ଯେ ଆମେ ଅମକ ଜାଗାରେ ଯେଉଁଠିକି ଗଲେ ଗୋଟେ ଡ୍ରାଇଭର ପରିଚୟ ପାଉଛୁ, ଆମେ କହୁଛୁ ଡ୍ରାଇଭର କୁହ, କିନ୍ତୁ ଆମକୁ ସମ୍ମାନ ଦିଆଯାଉ, ପୋଲିସ ପ୍ରଶାସନରୁ ସମ୍ମାନ ନାହିଁ, RTO MBAରୁ ସମ୍ମାନ ନାହିଁ, କ'ଣ ପାଇଁ ସମ୍ମାନ ନାହିଁ ଆମେ ଜାଣିନୁ, ହେ ଡ୍ରାଇଭର ହେ ମାନେ ବ୍ୟବହାର ଯେ ଖରାପ ହେବାର ଯେ ସେଇଟାକୁ ପରିବର୍ତ୍ତନ କରାନ୍ତୁ। ଆମେ ଚାହୁଁଛୁ ଆପଣ ନିଜେ ପରୀକ୍ଷା କରି ଦେଖିପାରିବେ, କୌଣସି ଡ୍ରାଇଭରକୁ ଯଦି ଆପଣ ଫୋନ୍ କରିବେ ଯଦି ତୁ ତା କରିଦେବେ ସେ ଆପଣଙ୍କ ପାଇଁ ଷ୍ଟ୍ରାଇକ୍ କରିଦେଉଛନ୍ତି, କାହିଁକି ନା ଆମର ଭିତରେ ଗୋଟେ ପରିବର୍ତ୍ତନ ଆସିଛି, ମାନବିକତା ବଢ଼ିଯାଇଛି, ଯେହେତୁ ସବୁ ଭାଇଚାରାକୁ ନେଇକି ଆମେ ଏକ ହେଇଛୁ, ଆଜି ଯଦି ଭାଇଚାରା ନଥାନ୍ତା ଆଜି ଯଦି ରୋଡ଼କୁ ଆସିନଥାନ୍ତୁ। ଏଥର କିନ୍ତୁ ଚରମ ନିଷ୍ପତ୍ତି ଆପଣମାନେ ଏକ ଚରମ ନିଷ୍ପତ୍ତି ଯେ କି ମାନେ ଆର୍ ନଲ ପାର ଏଇଟା କିନ୍ତୁ ଫାଇନାଲ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ ଜାମ୍। ବିଲକୁଲ ବିଲକୁଲ ଆମେ ପ୍ରତିକ୍ରିୟା ନେଉଥିଲେ ତାଙ୍କର ଉପଦେଷ୍ଟା ଯାହା ଦେଉଥିଲେ ଯେ ଏଥର ଆର୍ ଏପାର ବା ଚରମ ନିଷ୍ପତ୍ତି ସେମାନେ ନେଇଛନ୍ତି ଏବଂ ଯେଉଁ ଯେତେବେଳେ ପର୍ଯ୍ୟନ୍ତ ସରକାର ସେମାନଙ୍କର ଦାବି ଶୁଣିନାହାନ୍ତି, ବିଶେଷ ଭାବରେ ଇନ୍ସୁରାନ୍ସ ବା ବୀମାର କଥା ଯାହା ସେମାନେ ଉଠୁଛି, ଯେହେତୁ ସେମାନେ ମାଲ ପରିବହନ ବା ରାଜରାସ୍ତାରେ ଗାଡ଼ି ଚଳାଚଳ କରୁଛନ୍ତି ସେମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି ଏବଂ ସେଥିପାଇଁ ସେମାନେ ବୀମାର ଯେଉଁ ଦାବି କରୁଛନ୍ତି, ବୀମା ଯେପର୍ଯ୍ୟନ୍ତ ସେମାନଙ୍କୁ ନ ମିଳିଛି ସେପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୋଟର ବନ୍ଦ ରହିବ। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଲମ୍ବା ଲାଇନ ଲାଗି ବର୍ତ୍ତମାନ ଟ୍ରକ୍ ଗୁଡ଼ିକ ରାସ୍ତା ପରେ ଛିଡ଼ା ହୋଇଛି, ସବୁଗୁଡ଼ିକୁ ବନ୍ଦ କରାଯାଇଛି। Success can be simple with TSG Gurukul. Endless career, right move for bright future. TSG Gurukul. Phone 94387-82020.